ଆଜ୍ଞା ନମସ୍କାର। ମୁଁ ଏମ୍ ଏମ୍, ଆପଣ ମାନେ ମୋତେ ଜାଣିଗଲେଣି। ମୁଁ ହେଉଛି ସେଇ ଏମ୍ ଏମ୍। ପୁଣି ଥରେ ଆଜି ଏକ ନୂତନ ଅଧ୍ୟାୟକୁ ନେଇକି ଆସିଛି, ଗୋଟିଏ ଆଲୋଚନା କରିବା। ଆମର ଆଜିର ବ୍ରେକିଂ ନ୍ୟୁଜ୍ ଗୋଟେ ହେଇଯାଇଛି, ଯେଉଁଟା ପୁରୀ ଜିଲ୍ଲାରେ ପାଣ୍ଡିଆନ ବାବୁଙ୍କୁ କ'ଣ କାଳି ଦାଗ ଛିଞ୍ଚିଦେଲେ। ମୁଁ ତ ଏହା କେବେ କାହାର ପ୍ରଶଂସା କରିବିନି, କାହିଁକିନା ଯେଉଁ ନାଗରିକମାନେ ଏ କାମଟା କରିଛନ୍ତି ତାଙ୍କ ପାଖରେ ଏମ୍ ଏମ୍ ନାହିଁ, ମଣିଷ ପଣିଆ ନାହିଁ, ସେମାନେ ମନୁଷ୍ୟ ନୁହନ୍ତି। ହାତୀ ଯାଏ କୁକୁର ଭୁକେ, ସାଧାରଣ କଥା, ଏ ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନ ପାଣ୍ଡିଆ ବାବୁଙ୍କର ଲେବୁଲଟା ଆଉ ଟିକେ ବଢ଼ିଗଲା। ତା ଛଡ଼ା ପୁରୀ, ବିଶ୍ୱପ୍ରସିଦ୍ଧ ପୁରୀ ଜଗନ୍ନାଥଙ୍କ ଲେବୁଲଟା ପୁରୀରେ ଆଜି କମେଇ ଦିଆଗଲା। ପ୍ରଥମେ ଗଣତନ୍ତ୍ର କ'ଣ ବୁଝିବା ଦରକାର। ଏପର୍ଯ୍ୟନ୍ତ ଆମେ ଗଣତନ୍ତ୍ର ବୁଝିନାହାନ୍ତି ବୋଲି ଏମାନଙ୍କୁ ସପୋର୍ଟ କରୁଛନ୍ତି। ମାନେ ପାଣ୍ଡିଆ ଯାଉଛି, କେତେ ମା, ମାଉସୀ, ଭାଇ, ଭଉଣୀ, ମଉସା ଆମର ହୁଳୁ ହୁଳି ଫୁଳି ଫୁଳି ଶଙ୍ଖ ଫୁଙ୍କ ଫୁଙ୍କିକି ତାକୁ ସ୍ୱାଗତ କରୁଛନ୍ତି। ତାଙ୍କ ଭିତରୁ କିଛି ଦାନବ ବାହାରିଲେ ଟିକେ କାଳି ଛିଞ୍ଚି ଦେଲେ ଗଣତନ୍ତ୍ର ବଦଳିଯିବ, ଓଡ଼ିଶାର ରାଜନୀତି ବଦଳିଯିବ, ଓଡ଼ିଶାର ମାନଚିତ୍ର କ'ଣ ବଦଳିଯିବ? କେବେ ନୁହଁ, କେବେ ନୁହଁ। ଏବେ ବି ସମୟ ଅଛି। ସେ ବିଷୟରେ ଗୋଟେ ଛୋଟିଆ ଗପଟେ କହିବି। ଗପଟି କ'ଣ? ଗୋଟେ କୂଅ, କୂଅ ଭିତରେ ଗୋଟେ ସାପ ଆଉ ବେଙ୍ଗ ଦୁଇ ଜଣ ସାରା ସାଙ୍ଗ ହେଇକି ରହୁଥିଲେ। ଖାଦ୍ୟ ଖାଦକ, ସାପର ଖାଦ୍ୟ ବେଙ୍ଗ। ତ ସାପ ବେଙ୍ଗକୁ ଦେଖିଲା ମାନେ ତ ନିଶ୍ଚୟ ଖାଇବ। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ସାପ ଆଉ ବେଙ୍ଗ ଦୁଇଟି ସେଠି ନିର୍ଭୟରେ ରହୁଥିଲେ। ତାଙ୍କ ମନରେ ଟିକେ ବି ଭୟ ନଥିଲା, କେହି କାହାକୁ ଖାଉନଥିଲେ। କାହିଁକି ଜାଣିଛନ୍ତି? ଇଣ୍ଟରେଷ୍ଟିଂ କଥା ହେଲା, ସାପ ଆଉ ବେଙ୍ଗ ଦୁଇଟା ମରିଯାଇଛନ୍ତି, ତେଣୁ କେହି କାହାକୁ ଖାଉନାହାନ୍ତି, ଭାସୁଛନ୍ତି। ଆଉ ତେଣୁକରି ମୋ କହିବା କଥା, ଆମର ଯେଉଁ ମାନବ ଆଉ ମାନବିକତା ଏ ଦୁଇଟା ମରିଯାଇଛି, ଯାହାଫଳରେ କି ଆମେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁନାହାନ୍ତି। ଦ୍ୱିତୀୟତଃ, ଏଠି କୌଣସି ଯଥାର୍ଥତା ନାହିଁ ଯେ ଜଣକୁ କାଳି ଛିଞ୍ଚିକି ଆମେ ଅଟକେଇବା, ବିରୋଧ କରିବା। କାଳି ଛିଞ୍ଚିରେ ଯଦି ବିରୋଧ ହୋଇଯାଇଥାନ୍ତା, ତାହେଲେ ମଣିଷ କଲମ ଧରିକି ବୁଲନ୍ତା, କେଉଁଠି ବି ଅନ୍ୟାୟ ହେଉଛି ଟିକେ କାଳି ଛିଞ୍ଚି ଦିଅନ୍ତା, ଆଉ ବିରୋଧ ବନ୍ଦ। ଏକାଥରେ କ'ଣ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବନ୍ଦ ହେଇଯାଆନ୍ତା ସେଇ କାଳି ଛିଞ୍ଚାରେ। ବାସ୍ତବରେ ଏଇ କାଳି ଛିଞ୍ଚାରେ ହିଁ ସବୁକିଛି ବନ୍ଦ ହେଇଯାଇପାରିବ। ସେଇ କାଳିଟା ସେଇଠି ଛିଞ୍ଚ, କେଉଁଠି ଯେଉଁ ଇଲେକ୍ସନ୍ ବେଳେ ହାଲକା ମାରି ଦେଇକି ଫୁଲକା, ଅଳ୍ପ କିଛି ଫୁଲକା ଟଙ୍କାକୁ ଧରିକି ଆମେ ପକେଟ୍ ଗରମ କରିକି ବୁଲୁଛନ୍ତି, ସେତେବେଳେ ଗୋଟେ ବଢ଼ିଆ ନେତା ଚିହ୍ନ। ପ୍ରତ୍ୟେକ ଏରିଆରେ ଭଲ ଭଲ ନେତା ଚିହ୍ନ, ଭଲ ଭଲ ନେତାଙ୍କୁ ଛିଡ଼ା କର ସ୍ୱାଧୀନ ପ୍ରତିରେ, ନୋ ପ୍ରୋବ୍ଲେମ୍। ସମସ୍ତଙ୍କର ରାଜନୈତିକ ଅଧିକାର ଅଛି, ରାଜନୀତି କରିବାର ଅଧିକାର ଅଛି। ଏବେ ବି ସମୟ ଅଛି, ସଂଗଠନ ତିଆରି କର, ଜଣେ ଜଣେ ନେତାଙ୍କୁ ପସନ୍ଦ କର, ତାଙ୍କୁ ବାଛ, ତାଙ୍କୁ ସ୍ୱାଧୀନ ଭାବେ ଛିଡ଼ା କର, କାଳିଟା ସେଇଠି ଛିଞ୍ଚିକି ଜିତେଇକି ଦେଖେଇ ଦିଅ। ପ୍ରଥମେ ଏଇଟା ଏଇ ପୁରୀରୁ ଷ୍ଟାର୍ଟ ହଉ, ମୋ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମାଟି, ସେଇଠି ତ ସବୁ ଜ୍ଞାନୀ ଗୁଣୀ ଭଗବାନ ତ ଅଛନ୍ତି ସେଠି। ଆଉ ସେଠି ପୁରୀ ନୁହଁ ତ ସେଟା ପୁରୀ ହେଉଛି ଆମର ଜାଣିବ ଭଗବାନଙ୍କ ସ୍ଥାନ। ସବୁ ଦେବାଦେବୀ, 33 କୋଟି ଦେବାଦେବୀ ପୁରୀରେ ହିଁ ଅଛନ୍ତି। ତେଣୁକରି ପୁରୀରୁ ବର୍ତ୍ତମାନ ପୁରୀବାଲା ଟିକେ ସଚେତନ ହେଇଯା। କାଳି ଆମେ ସେଠି ଛିଞ୍ଚିବା, କେଉଁଠି? ଇଲେକ୍ସନ୍ ବୁଥରେ। ଆଉ କାହା ଦେହରେ ଛିଞ୍ଚିବା ସେଟା ବି ନିଜେ ତୟାର କରନ୍ତୁ। ଜୟ ଜଗନ୍ନାଥ। କାଳି ଛିଞ୍ଚୁଥାଅ ଏମିତି, ଆଗକୁ ବଢ଼ୁଥାଅ ଏମିତି। ନମସ୍କାର, ରହିଲି। ମୁଁ ଏମ୍ ଏମ୍ ମହାମାଡ଼ୁଆ।